नमस्कार आम विशेष आलोचना मत को स्वागत करई राज्य सरकार को विरोध में मालमाला अभियोग परिठार ममिता बिवाद रे राज्य सरकार किंतु आक्शन सुन कार्यानुष्ठान केबे हबो बिवाद रे गंडा गंडा मंत्री काहेकि चुप राज्य सरकार ए बाबद आलोचना करबा जेमती कि आज सनसाइन स्कूल अध्यक्षा ममिता मेहर हत्या घटना रे गृह राष्ट्रमंत्री दिव्य शंकर मिश्र को बहिष्कार दाबी करुछि बीजेपी एवं एने कि मध्य प्रेस मीट करा जैतिला एपर्यंत ना मंत्री को बहिष्कार करा जाइछि ना तांकु गिरफ करा जाइछि जहाकु प्रतिवाद करी आसंता 26 एवं 27 तारीख रे राज्यर सबु एसपी ऑफिस कार्यालय सम्मुखरे बीजेपी धारणा देबो एवं प्रतिवाद करिवो बोली बीजेपी युवा मोर्चा आज सांबादिक सम्मेलनी रे कहिछि एवं नवीन सरकार रो 21 वर्ष रे शासन रे नारी निर्यातना दिनकु दिन बढ़ी चली आउ एक कलाफर्द मध्य जोड़ी होछि बोली आज राज्य बीजेपी युव मोर्चा सभापति राशेश आचार्य एनेक अभियोग करुछन्ति से माधवीलता घटना हौ इतिश्री घटना हौ परी सौम्य बा एसएफ सौम्यरंजन स्मिताराणी भली अनेक घटना पूर्वरु मध्य देखा जाइछि बारंबार सरकार को चेताइबा सत्वे मध्य कौनसी दृष्टांतमूलक पदक्षेप निया जाइनी एने कि अभियोग करिछन्ति इराशीष तबे ममिता मेहर हत्याकांड घटना रे गृह राष्ट्रमंत्री दिव्यशंकर मिश्र को तदंत परिसर को अणा जाऊनाही पुलिस विभाग रो मंत्री हत्याकारी साजिछन्ति अभियुक्त को फेरार हे परे सहाय्य करिछन्ति मंत्री किंतु मुख्यमंत्री तथा गृह विभाग रो मंत्री वर्तमान सुधा काहे कि मुह खोलुनाहांति बोली इराशीष मध्य प्रश्न करिछन्ति तबे एने कि आमे आलोचना करबा जे राज्य सरकार को विरोध रे माळमाळ अभियोग किंतु आक्शन सुन से जेते सब घटना आज पर्यंत घटि विरोधी माने प्रतिवाद करबा सत्वे मध्य राज्य सरकार को उपरे कोनोसी प्रभाव पड़िना राज्य सरकार संपूर्ण भाव नीरव द्रष्टा साजिंट निजर जो मंत्री नेता रही जो मानते मलमल अभियोग से मानू सुरक्षा देगेन्स्ट्रे आक्शन कौन ने सुरक्षा दि जा चित्र अनेक समय आम देखीचे कि जितेबले कौन मंत्री एवं विधायक को लेकर विरोधी मैंने प्रतिवाद करती से राज्य पुलिस लगाई सरकार तांकु सुरक्षा दियंती ये चित्र मध्य अनेक थर देखीचे किंतु पीड़िता आज पर्यंत न्याय पाईना जहाँ को लेकिन आम आलोचना करवा आम सहित जोड़ी हे खूब शीघ्र जे इराशीष आचार्य बीजेपी युव मोर्चा सभापति स्मृतिरंजन लेखा कांग्रेस युव कांग्रेस सभापति तो वर्तमान नजर पकाबा जे बीजेपी युव मोर्चार सभापति इराशीष आचार्य कौन प्रेस मीट रे प्रतिक्रिया रखी प्रेस मीट रे कौन कही आसंत नजर पकाबा घटना नुआ नुहे आपण देखिबे जे माधवी लता जो लेडी डॉक्टर तार भविष्य थिला इतिश्री जड़े स्कूल टीचर तांकर भविष्य थिला कुंदुली पीड़िता जो दलित झियो परी जो निष्पाप शिशु स्मिताराणी जड़े पीईओ सौम्यरंजन जड़े एससीएफ एबे ममिता मेहर जे कि गोटे कॉलेज रा प्रिंसिपल अति कम वयसरु तांकु अपहरण करी तांकु हत्या करा गला बार बार सरकार को चेतई देवा सत्वे बार बार कहिबा सत्वे ए सरकार किछि मध्य दृष्टांतमूलक पदक्षेप जे कि सीधा सड़क भावरे एही हत्याकांड रे अपहरण रे इन्वॉल्व अछंती जे कि ओडिशा सरकार कर गृह राष्ट्र मंत्री कैप्टन दिव्यशंकर मिश्र तांकु एपर्यंत इन्वेस्टिगेशन रो दायरा को अणा जाई नाही आपण सुणुले जे बीजेपी युव मोर्चार सभापति राशेश आचार्य सांबादिक सम्मेलन में राज्य सरकार को टार्गेट करते वर्तमान आम सहित आलोचन जोड़ी होती सीधा सड़क बीजेपी युव मोर्चा सभापति राशेश आचार्य जोड़ी होती
ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଜଣାଇବୁ। ଆମେ ଦେଖିଛୁ ପୁରା ଘଟଣାରେ ବିଜେପି ପ୍ରଥମରୁ ହିଁ ପ୍ରତିବାଦ କରୁଛି ଯେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଏ ଘଟଣାରେ ସମ୍ପୃକ୍ତି ରହିଛି ସେମାନଙ୍କ ନାଁ ସାମ୍ନାକୁ ଆସୁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଚେତି ନାହାନ୍ତି। ଆପଣଙ୍କର ପ୍ରେସମିଟ୍ରେ ଯାହା ବିବୃତ୍ତି ଥିଲା, ଯେ ପ୍ରେସମିଟ୍ରେ ଆପଣ କହିଲେ ଯେ 26 ତାରିଖ 27 ତାରିଖରେ ରାଜ୍ୟର ସମସ୍ତ ଏସ୍ପି କାର୍ଯ୍ୟାଳୟ ଆପଣ ଘେରାଉ କରିବେ, ଲାଗୁଛି ଏସବୁ କରିବା ପରେ ରାଜ୍ୟ ସରକାର ଚେତିବେ ବୋଲି, ଆକ୍ସନ୍ ନେବେ ବୋଲି। ଦେଖନ୍ତୁ, ବିଜେଡ଼ି ସରକାରର ଇତିହାସରେ, ଏ 21 ବର୍ଷ ସରକାରର ଇତିହାସରେ ଆଉ ଏକ କଳା ଫର୍ଦ୍ଦ ନାରୀ ନିର୍ଯାତନା ଯୋଡ଼ି ହେଲା। ନବୀନ ବାବୁ ବାର ବାର କହୁଛନ୍ତି ମାଙ୍କୁ ସମ୍ମାନ, ଆମେ ପଚାରିବାକୁ ଚାହୁଁଛୁ ମାଙ୍କୁ ସମ୍ମାନ କୁଆଡ଼େ ଗଲା? ଆମେ କହି ରଖୁଥିଲୁ, ଆଗରୁ ମଧ୍ୟ କହିଛୁ, ଏବେ ମଧ୍ୟ କହୁଛୁ ଯେ ବେବିନା କଥା ହଉ, ପିପିଲିର ମାଧବୀଲତା କହୁ ଯେ ଗେଲି ଡକ୍ଟର ଥିଲେ, ଇତିଶ୍ରୀ କଥା ହଉ ଯେ ଜଣେ ସ୍କୁଲ ଟିଚର, କୁ ପୀଡ଼ିତା ହୁଅନ୍ତୁ ଦଳିତ ଝିଅ, ପରୀ ଏକ ନିଷ୍ପାପ କୁନି ଶିଶୁ, ମମିତା ମେହେର ଯିଏ ଜଣେ ସ୍କୁଲର ପ୍ରିନ୍ସିପାଲ, ଏ ସମସ୍ତଙ୍କ ଜଣେ ଜଣେ ଇନଭଲ୍ଭ ଅଛନ୍ତି, ସମସ୍ତେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳ ବରିଷ୍ଠ ମନ୍ତ୍ରୀ। ଆପଣ ମଧ୍ୟ ପ୍ରେସ୍ ବା ପ୍ରେସ୍ ବ୍ରିଫ୍ ଯେତେବେଳେ କରୁଥିଲେ ସେତେବେଳେ ମଧ୍ୟ କହୁଥିଲେ, ରାଜ୍ୟବାସୀ ଶୁଣୁଥିବେ ଆପଣଙ୍କ କଥା, ଯେ ଯେଉଁ ସବୁ ଆପଣ ଇନ୍ସିଡେଣ୍ଟ ଗୁଡ଼ିକ ସାମ୍ନାକୁ ଆଣୁଛନ୍ତି, ଇଏ ସବୁଥିରେ ଆମେ ଦେଖିଛୁ ରାଜ୍ୟ ସରକାର ଯେଉଁମାନଙ୍କୁ ଦଣ୍ଡ ଦେବା କଥା ଅଭିଯୁକ୍ତମାନେ ଖସି ଯାଇଛନ୍ତି, ସରକାର ଆଜି ପର୍ଯ୍ୟନ୍ତ କାହାକୁ ଦଣ୍ଡ ଦେଇନାହାନ୍ତି। ମୋର ପ୍ରଶ୍ନ ଯେ ମମିତା ମେହେର କେସ୍ରେ ଯଦି 26 ତାରିଖ 27 ତାରିଖ ଆପଣ ରାଜ୍ୟର ସମସ୍ତ ଏସ୍ପି କାର୍ଯ୍ୟାଳୟ ଘେରାଉ କରୁଛନ୍ତି, ତାହେଲେ କ'ଣ ସରକାର ସରକାରଙ୍କ କୁମ୍ଭକର୍ଣ୍ଣା ନିଦ ଭାଙ୍ଗିବ, ସରକାର ଏ ନେଇକି ଚେତିବେ? ଗଣତନ୍ତ୍ରରେ, ଶାସନରେ ବିରୋଧୀର ଗୋଟିଏ ବଳିଷ୍ଠ ଭୂମିକା ରହିଛି, ଲୋକଙ୍କ ସ୍ୱରକୁ ଉତ୍ଥାପନ କରିବା, ସେ ଆସେମ୍ବଲି ଭିତରେ ହେଉ ବାହାରେ ହେଉ, ଲୋକ ତାକୁ ମେଣ୍ଡେଟୋରୀ କରିଛନ୍ତି ଯେ ଅପୋଜିସନ୍ ତାକୁ ଲୋକଙ୍କ ସାଙ୍ଗରେ ରଖିବ ଏବଂ ସରକାରଙ୍କୁ ଚେତେଇବ। ଆମେ ଚେତେଇବାର କାମ କରୁଛୁ, ଆମେ ସରକାରଙ୍କୁ ଚେତେଇ ଦେଉଛୁ ଯେ ଯଦି ପୋଲିସ ଠିକ୍ ଭାବରେ ତଦନ୍ତ ନକରେ, ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା, ତାଙ୍କର ଗିରଫ, ଏବଂ ଯେ CBI ତଦନ୍ତ ନ ହୁଏ, ଯଦି ମମିତା ମେହେରର ପରିବାର ନ୍ୟାୟ ନ ପାଆନ୍ତି, ଯଦି ଓଡ଼ିଶାରେ ସିଏ ତ ପରର କଥା ଯେ ଯଦି ସେ ତଦନ୍ତ ପରିସରଭୁକ୍ତ ଆସୁଛନ୍ତି ଏବଂ ସେ ପ୍ରମାଣ ହେଉଛି ଯେ ଏଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ତା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ? କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ବା ପ୍ରଥମରୁ ଘଟଣାକୁ କିଭଳି ଭିନ୍ନ ଢଙ୍ଗରେ ନିଆଯାଉଛି, ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନକୁ ଲଗାଇ ଘଟଣାର ସତ ସାମ୍ନାକୁ ଆଣିବାକୁ ଦେଉନାହାନ୍ତି, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପରବର୍ତ୍ତୀ ସମୟରେ ଆସିବେ ଆଲୋଚନା କରିବା। ଯେଉଁ କଥା ଆପଣ କହୁଥିଲେ ଯେ ରାଜ୍ୟରେ ବିରୋଧୀମାନଙ୍କର ଏକ ପ୍ରମୁଖ ଭୂମିକା ରହିଛି, ଯେ ବିରୋଧୀମାନେ କ'ଣ କରିବା ଦରକାର, ପ୍ରତିବାଦ ଆପଣ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଏହା ରାଜ୍ୟ ସରକାରଙ୍କ ଉପରେ ଏହା କୌଣସି ପ୍ରଭାବ ପକାଇନି। ପରବର୍ତ୍ତୀ ସମୟରେ ଆସିବେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଯେ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ ଜଣାଇବି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ପୁରା ଘଟଣାରେ କ'ଣ ଷ୍ଟାଣ୍ଡ ରହିବ, ନା କେବଳ ଆପଣ ଅଣ୍ଡା ମାଡ଼ କରି ବସିପଡ଼ିବେ? ଦେଖନ୍ତୁ, ଏ ଘଟଣାକୁ ଯେତେ ବିଜୁ ଜନତା ଦଳର ସରକାର ଏବଂ ମନ୍ତ୍ରୀ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଆକୁ ଯେତେ ରାଜନୀତିର ରୂପ ଦେବା ପାଇଁ ଚେଷ୍ଟା କଲେ ସେଥିରେ ସେ ସଫଳ ହେଇପାରିବେନି। ଆମେ ପ୍ରଥମ ସର୍ବପ୍ରଥମେ ବିଜୁ ଜନତା ଦଳର ନେତା ମନ୍ତ୍ରୀ ଯୋଉମାନେ ପ୍ରତିବାଦକୁ କରିବେ, ତାହେଲେ ବିରୋଧୀଙ୍କ କାମ କ'ଣ, ବିରୋଧୀ ତାହେଲେ କ'ଣ କରିବେ, ସରକାର କେମିତି ଚେତିବେ? ଆପଣ ତ କହିଲେ, ଦାବି କଲେ ବି ସରକାର ଶୁଣୁନାହାନ୍ତି। ବିଧାନସଭାରେ ଆପଣ ଚାହିଁଲେ ବି ପ୍ରସଙ୍ଗ ଉଠାଇବା ପାଇଁ, ଯେହେତୁ ତାଙ୍କର ସଂଖ୍ୟା ଗରିଷ୍ଠତା ଅଛି, ସେମାନେ କୌଣସି କଥା ଶୁଣୁନାହାନ୍ତି। ତାହେଲେ ପ୍ରତିବାଦ ବଦଳରେ କ'ଣ କରିବେ? ତାହେଲେ ରାଜନୀତିକରଣ ଯଦି କରାଯାଉଛି, ତାହେଲେ ବିରୋଧୀ କ'ଣ କରିବେ? ନାଇଁ, ଅଭିଯୋଗ ଯେତେବେଳେ ବିଜୁ ଜନତା ଦଳର ମନ୍ତ୍ରୀ ନେତାମାନେ ଅଭିଯୋଗ କରୁଛନ୍ତି, ବଡ ଦୁର୍ଭାଗ୍ୟର ବିଷୟ। ଏଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯୋଉଠି ଆମ ରାଜ୍ୟର ଜଣେ ଭଉଣୀ ତାକୁ ହତ୍ୟା କରାଯାଉଛି, ଏବଂ ହତ୍ୟା ପରେ ଯେଭଳି ଭାବେ ପୋଲିସ କଷ୍ଟଡିରୁ ଯିଏ ମୁଖ୍ୟ ଅଭିଯୁକ୍ତକାରୀ, ସେ ଯେତେବେଳେ
ଘଟଣାକୁ ରାଜନୀତିକରଣ ନ କରିବା ପାଇଁ ପ୍ରଥମରୁ ଆମେ ଦାବି କରୁଛୁ। ଯାହା ଯାହା ବିଜୁ ଜନତା ଦଳ କରିବା ପାଇଁ ଚାହୁଁଛି, ଯିଏ ବିରୋଧୀ କେବଳ ତଦନ୍ତକୁ ଭ୍ରମିତ କରିବା ପାଇଁ କରୁଛନ୍ତି, ମୁଁ ସେଇ କଥାର ଉତ୍ତର ଆପଣଙ୍କୁ ରଖିଲି। ଆମର ବିଜୁ ଜନତା ଦଳ ପାଖରେ ନବୀନ ସରକାରଙ୍କ ପାଖରେ ଦାବି ଥିଲା, ପ୍ରଥମରୁ ମଧ୍ୟ ଆନ୍ଦୋଳନ ନେଇଛି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ପ୍ରଥମ ଦିନରୁ ଏ ଆନ୍ଦୋଳନକୁ ତୀବ୍ରତର କରିଛି, ନବୀନ ନିବାସ ଘେରାଉ କରିଛୁ, ନବୀନ ସରକାରଙ୍କୁ ବିରୋଧ କରିଛୁ। ତା କାରଣ ହଉଛି ଆମେ ଦାବି କରିଥିଲୁ ଗୃହ ବିଭାଗ ବର୍ତ୍ତମାନ ତଦନ୍ତ କରୁଛି, ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ, ତାକୁ ଏପର୍ଯ୍ୟନ୍ତ ଗିରଫ କରି ତଦନ୍ତ କରାଯାଇପାରିଲାନି। ମ୍ୟାଡମ ମୋତେ କହିବା ପାଇଁ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ରଖୁଛି, କହିବା ପାଇଁ ଦିଅନ୍ତୁ ଯେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଯୁବକଙ୍କୁ ସମୟ ସାପେକ୍ଷ ଲମ୍ବା ଉତ୍ତର ଆମର ଦରକାର ନାହିଁ, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବୁ। ନାଇଁ ନିଶ୍ଚିତ ଭାବେ କଳାହାଣ୍ଡିଠୁ ଆରମ୍ଭ କରି ଯୋଉଠି ଘଟଣା ଘଟିଛି ସେଠି ଯୁବ କଂଗ୍ରେସ ଲଢେଇ କରୁଥିଲା, ଆଜି ମଧ୍ୟ ଆମେ ଲଢେଇ କରୁଛୁ। ଆସନ୍ତାକାଲି ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରିବ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ଆମେ ଦାବି କରିବୁ ତୁରନ୍ତ ଗିରଫ କରନ୍ତୁ, ଯିଏ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ତାଙ୍କୁ ଗିରଫ କରନ୍ତୁ, ତାଙ୍କୁ ଜେରା କରନ୍ତୁ, କାରଣ ସେ ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ। ଯେପର୍ଯ୍ୟନ୍ତ ମମିତା ମେହର ପରିବାରକୁ ନ୍ୟାୟ ନ ମିଳିଛି ଏବଂ ଏ ତଦନ୍ତ ନିରପେକ୍ଷ ତଦନ୍ତ ନ ହୋଇଛି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ରାଜରାସ୍ତାରେ ଲଢେଇ କରିବ ମମିତା ମେହର ପରିବାରକୁ ନ୍ୟାୟ ଦେବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, କେମିତି ନିରପେକ୍ଷ ତଦନ୍ତ ହବ? ଆପଣ ତ ସମାନ କଥା କହିଲେ ଯେ ପ୍ରଥମରୁ ହିଁ ମୁଁ ସେଇ କଥା କହୁଛି ଯେ ଯେତେବେଳେ ବିରୋଧୀ ମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କିନ୍ତୁ ଆପଣଙ୍କ ସ୍ୱର ସରକାରଙ୍କୁ ଦୋହଲାଇ ପାରିନି। ଆଜି ମନ୍ତ୍ରୀ ମଧ୍ୟ ସେମାନେ ଗାଦିରୁ ହଟି ନାହାନ୍ତି, ମନ୍ତ୍ରୀ ତାଙ୍କ ପଦବୀ ରକ୍ଷା କରିଛନ୍ତି, ସରକାର ତାଙ୍କୁ ଘଣ୍ଟ ଗୋଡାଉଛନ୍ତି, ତାହେଲେ କେମିତି ନିରପେକ୍ଷ ତଦନ୍ତ ହବ? ରାଜ୍ୟବାସୀ ସମସ୍ତେ ଦେଖୁଛନ୍ତି ଗୃହ ବିଭାଗର ମନ୍ତ୍ରୀ ଏଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ତଦନ୍ତ କରୁଛନ୍ତି ତାଙ୍କ ସବୋର୍ଡିନେଟ୍। ଏପର୍ଯ୍ୟନ୍ତ ଗୃହ ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି, ତାଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀକୁ ବରଖାସ୍ତ କରିନାହାନ୍ତି, ଯିଏ ସମ୍ପୂର୍ଣ୍ଣ ଭାବରେ ଏଥିରେ ସମ୍ପୃକ୍ତ ଅଛନ୍ତି। ଦେଖନ୍ତୁ ଇଏ ପ୍ରଥମ ଘଟଣା ନୁହେଁ, ମମିତା ମେହର କେସ୍ ପ୍ରଥମ ଘଟଣା ନୁହେଁ, ଏସ୍ଏଫ୍ ସୌମ୍ୟରଞ୍ଜନ ଘଟଣା ଦେଖନ୍ତୁ, ବେବିନା କଥା ଦେଖନ୍ତୁ, ମାଧବୀଲତା ଇତିଶ୍ରୀ, ଇଏ ସବୁ ଘଟଣା ଗୁଡିକ ଏ ରାଜ୍ୟ ସରକାରଙ୍କ ସମୟରେ ଘଟିଥିଲେ ସୁଦ୍ଧା ରାଜ୍ୟବାସୀ ସତ ଜାଣିଥିଲେ ସୁଦ୍ଧା ବିଜେଡି କିନ୍ତୁ ଦିନକୁ ଦିନ ନିଜର ଭୋଟ ବ୍ୟାଙ୍କ ବଢ଼ାଉଛି। ଏ ଘଟଣାକୁ ମ୍ୟାଡମ ମୋର କହିବା କଥା ହେଲା, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ଭୋଟ ବ୍ୟାଙ୍କ ସହିତ କେବେ ବି ଯୋଡିବାନି। ମୋର ନିଶ୍ଚିତ ଭାବେ ଯାହା ବିଜେଡି କରିବା ପାଇଁ ଚାହୁଁଛି, ଯାହା ବିଜେଡି ପ୍ରମାଣିତ କରିବା ପାଇଁ ଚାହୁଁଛି ଯେ ଇଏ ବିରୋଧୀ ଦଳ ତଦନ୍ତକୁ ଭ୍ରମିତ କରୁଛନ୍ତି, ଆମେ ସେଭଳି ଘଟଣା ଏ ସମ୍ବେଦନଶୀଳ ପ୍ରସଙ୍ଗରେ କେବଳ ନିଶ୍ଚିତ ଭାବରେ ଦାବି କରିବା ଯେ ନବୀନ ସରକାର ଯେତେବେଳେ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଛନ୍ତି, ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିଲା ବେଳେ ନିଜ ବିଭାଗର ଗୃହ ରାଷ୍ଟ୍ରମନ୍ତ୍ରୀ ଯାହାଙ୍କ ବିରୁଦ୍ଧରେ ଏତେ ଗୁରୁତର ଅଭିଯୋଗ ହେଇଛି ଏବଂ ତାର ମଧ୍ୟ ସ୍ପଷ୍ଟ, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ବରଖାସ୍ତ କରିନାହାନ୍ତି? ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଲାଗୁଛି ଯେ ଆପଣ ବିରୋଧୀ ଦଳ ହିସାବରେ ଯେମିତି ଯୋଉ ସ୍ତରରେ ପ୍ରତିବାଦ କରିବା କଥା ସେମିତି କରିଛନ୍ତି ବୋଲି? ନିଶ୍ଚିତ ଭାବେ ବିରୋଧୀ ଦଳ ହିସାବରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପ୍ରଥମ ଦିନରୁ ଏହି ଆନ୍ଦୋଳନକୁ ତୀବ୍ରତର କରିଛି ଏବଂ ନବୀନ ସରକାର ଯେ ଅସଲ ମୁଖା ତାହା ବର୍ତ୍ତମାନ ଲୋକଲୋଚନକୁ ଆସିସାରିଲାଣି, ସମସ୍ତେ ଜାଣିଛନ୍ତି। ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଉ ନାହିଁ, ପରବର୍ତ୍ତୀ ସମୟରେ ଆପଣ ପାଖକୁ ଫେରିବି, କୋଉଠି ନା କୋଉଠି ଏଇଠୁ ପ୍ରମାଣ ହଉଛି ଯେ ବିରୋଧୀ ଦୁର୍ବଳ ଅଛନ୍ତି, କାରଣ ରାଜ୍ୟ ସରକାରଙ୍କର ଭୂମିକା ଯେତିକି ବିରୋଧୀଙ୍କର ମଧ୍ୟ ତାଠୁ କେତେ ଗୁଣ ଅଧିକ ଭୂମିକା ରହିଛି। ଆସିବି ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କ ପାଖକୁ, ଆମେ ଆଲୋଚନା କରୁଥିଲେ ଯେ ବିରୋଧୀ ଦଳ ହିସାବରେ ଆପଣ କହୁଥିଲେ ଆମେ ପ୍ରତିବାଦ କରୁଛୁ, କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣଙ୍କ ପ୍ରତିବାଦ କ'ଣ ସରକାରଙ୍କ କାନରେ ପଡ଼ୁନି? ନିଶ୍ଚିତ ଭାବରେ ପଡ଼ିବ। ଦେଖନ୍ତୁ, ବିଜେପି ଯୁବମୋର୍ଚ୍ଚା ମୂଳ ଦିନରୁ ଆନ୍ଦୋଳନ ଚଳେଇଛି, ଏପର୍ଯ୍ୟନ୍ତ 50ରୁ ଅଧିକା ଜାଗାରେ ଆମେ ପ୍ରଥମ କହିଥିଲୁ ଯେ ସବୁ ଜିଲ୍ଲା ଏବଂ ସବ୍ଡିଭିଜନ ହେଡ଼କ୍ୱାର୍ଟରରେ ନବୀନ ପଟ୍ଟନାୟକ ଏବଂ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରିବାକୁ। ଆଜି ଯୁବମୋର୍ଚ୍ଚା 50ରୁ ଅଧିକା ଜାଗାରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣ ଏ କଥାକୁ ମାନିବେ ଯେ ଯଦି କୁଶପୁତ୍ତଳିକା ଦାହ ଅଣ୍ଡା ମାଡ଼ ଏସବୁ ବିରୋଧୀ କରନ୍ତି ତାହେଲେ ସରକାରଙ୍କ ଉପରେ ପ୍ରଭାବ ପକାଇବ? ଆଗାମୀ ଦିନରେ ଆମେ 26-27 ତାରିଖ ଏସ୍ପି ଅଫିସ ଘେରାଉ କରୁଛୁ, ତା ଆଗରୁ ଅଲରେଡି କଳାହାଣ୍ଡିରେ ଆମେ ଏସ୍ପି ଅଫିସ ଘେରାଉ କରୁଥିଲୁ। ଏହି ଆନ୍ଦୋଳନ ଆଗକୁ ତୀବ୍ରତର ହେବ, ସରକାର ଶୁଣିବାକୁ ବାଧ୍ୟ ହେବେ। ଏଇଟା କେବଳ ଯୁବମୋର୍ଚ୍ଚା ଆନ୍ଦୋଳନ ନୁହେଁ, ଏଇଟା ଯୁବ ସମାଜର ଆନ୍ଦୋଳନ, ଏଇଟା ସମସ୍ତଙ୍କର ଆନ୍ଦୋଳନ, ଏଥିରେ ସମସ୍ତେ ସାମିଲ ହେବେ। ଯାହାକୁ ପଚାରିବେ ରାଜ୍ୟବାସୀଙ୍କର ସମସ୍ତଙ୍କର ସେଇ ଗୋଟିଏ ଉତ୍ତର
ଯେ କାହିଁକି ରାଜ୍ୟ ସରକାର ଯେଉଁ ମନ୍ତ୍ରୀ ନେତାଙ୍କର ଏ ଘଟଣାରେ ସମ୍ପୃକ୍ତି ରହିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସମସ୍ତେ ଅନେଇ ବସିଛନ୍ତି ମମିତା ମେୟରଙ୍କୁ କେବେ ନ୍ୟାୟ ମିଳିବ, ମୂର୍ଖ ମୁଖ୍ୟ କାର୍ପଟଦାର କେବେ ସାମ୍ନାକୁ ଆସିବେ ଏବଂ ସେମାନଙ୍କୁ ଦଣ୍ଡବିଧାନ ହେବ। କିନ୍ତୁ କଥା ଆସୁଛି ମମିତା ମେହର ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଆପଣ ମଧ୍ୟ କହିସାରିଛନ୍ତି ଅନେକ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଦେଖନ୍ତୁ କୌଣସି ମନ୍ତ୍ରୀଙ୍କ ନାଁରେ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହୋଇଛି କି? ଦେଖନ୍ତୁ ନବୀନ ବାବୁ ଯେଉଁ କଥା କହୁଛନ୍ତି ଯେ ସାରା ବିଶ୍ୱରେ ପ୍ରଥମ ଏକ ନମ୍ବର ସରକାର, ସ୍ୱଚ୍ଛ ସରକାର, ସ୍ୱଚ୍ଛ ଭାବମୂର୍ତ୍ତିର ସରକାର, ଲୋକ ଧୀରେ ଧୀରେ ଜାଣିସାରିଲେଣି। ଗତ ଯେଉଁ ଘଟଣା ହେଇଥିଲା ମହାଙ୍ଗା ଡବଲ ମର୍ଡର କେସ୍, 13 ନମ୍ବର ମୁଦ୍ରା ଥିଲେ ମନ୍ତ୍ରୀ ପ୍ରତାପ ଜେନା, ଯିଏକି ନିଜେ ଆଇନ ମନ୍ତ୍ରୀ, ତାଙ୍କୁ ପୋଲିସ ଜେରା କଲା ନାହିଁ, ତାଙ୍କୁ ଚାଷୀ ତାଙ୍କ ନାଁ ରହିଲା ନାହିଁ। ଆପଣ କେମିତି ଭାବୁଛନ୍ତି ଯେ ବର୍ତ୍ତମାନ ଯଦି ଆପଣ ଏସ୍ପି ଅଫିସରେ କାର୍ଯ୍ୟାଳୟ ଘେରାଉ କରିବେ ତାହେଲେ ପୁଣି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଜେରା କରାଯିବ, ତାଙ୍କୁ ବରଖାସ୍ତ କରାଯିବ? ଘେରାଉ ପ୍ରତିବାଦରେ ସରକାର ଶୁଣିବେ ଆଉ ପୁଣି ଯୋଉ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ତାଙ୍କୁ ବହିଷ୍କାର କରାଯିବ? ଏହି ଆନ୍ଦୋଳନକୁ ଲୋକଙ୍କ ପାଖକୁ ନିଆଯିବ, ଲୋକ ଏହି ଲୋକଙ୍କୁ ଏଥିରେ ସାମିଲ କରାଯିବ, ଯୁବକ ସବୁ ସାମିଲ କରାଯିବ, ମହିଳାଙ୍କୁ ସାମିଲ କରାଯିବ, ଗାଁ ଗାଁରେ କଥା ପଚାରିବ, ଜନମତ ତିଆରି ହେବ ଏବଂ ସରକାର ନିଶ୍ଚିତ ଭାବରେ ଚେଇଁବେ ଏବଂ ଯେପର୍ଯ୍ୟନ୍ତ ଏ କଥା ନିଆ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ କଣ୍ଟିନ୍ୟୁ ରହିବ ଏବଂ ଯୁବ ମୋର୍ଚ୍ଚା ନିଶ୍ଚିତ ଭାବରେ ଯେଉଁ କଥା ଆଗରୁ କହି ଆସୁଛି ଏବେ ମଧ୍ୟ କହୁଛି, ଆଗକୁ ମଧ୍ୟ କହିବ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଯେପର୍ଯ୍ୟନ୍ତ ତାକୁ ଗିରଫ କରାଯାଇଛି, ଯେପର୍ଯ୍ୟନ୍ତ ଏହାକୁ ସିବିଆଇ ତଦନ୍ତ ନ କରିଛି, ଯେପର୍ଯ୍ୟନ୍ତ ସତ୍ୟାସତ୍ୟ ନ ବାହାରିଛି, ଯେପର୍ଯ୍ୟନ୍ତ ମମିତା ମେହର ପରିବାର ନ୍ୟାୟ ପାଇପାରିନାହାନ୍ତି, ଯେପର୍ଯ୍ୟନ୍ତ ଓଡ଼ିଶାବାସୀ ଭାବିନାହାନ୍ତି ଯେ ଯେ ସରକାର କରିଛି ତାଙ୍କୁ ହେବା ଦରକାର, ନ୍ୟାୟ ମିଳିବା ଦରକାର ଭାବିନାହାନ୍ତି, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଧନ୍ୟବାଦ ଜଣାଇବି ଆପଣଙ୍କର ଏ କଥାରେ, ଯେ ଅନ୍ତତଃ ରାଜ୍ୟବାସୀ ସମସ୍ତେ ଆଶା କରୁଛନ୍ତି ଯେ ଏଠି କେହି ନିରୀହ ବଳି ନ ପାଡ଼ୁ, କାହାକୁ ଏଠି ମୋହରା ବନା ନ ଯାଉ, ଯିଏ ଘଟଣାରେ ସମ୍ପୃକ୍ତି ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସତ ସାମ୍ନାକୁ ଆସୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଏଥିରେ ବିରୋଧୀ ଦଳମାନଙ୍କର ପ୍ରମୁଖ ଭୂମିକା ରହିଛି, ଯେଉଁଥିପାଇଁ ସମସ୍ତଙ୍କର ଆଶା ଆଉ ଆକାଂକ୍ଷା ଯେ ବିରୋଧୀମାନେ ଏଥରକ ଆଉ ପଛକୁ ନ ଫେରନ୍ତୁ, ପ୍ରତିବାଦ ହେଉ ଏବଂ ଯେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁ, ସେମାନେ ଦଣ୍ଡ ପାଆନ୍ତୁ। ତେବେ ଆସିବି ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କ ପାଖକୁ, ଆପଣଙ୍କ ଦଳ ବର୍ତ୍ତମାନ ଯଦି ଦେଖିବା ଯେ ଆମେ ଦେଖିଛୁ ଯେ ଆପଣଙ୍କ ଦଳ ପ୍ରତିବାଦ କରୁଛି ଏବଂ ଆପଣଙ୍କ ଦଳର ଆଉ କ'ଣ ଷ୍ଟାଣ୍ଡ ରହିବ, କାରଣ ଆଜି ପର୍ଯ୍ୟନ୍ତ ସରକାର ଏ କଥାକୁ ନେଇକରି କିଛି ଗୁରୁତର ସହ ନେଉନାହାନ୍ତି। କାରଣ ଦେଖନ୍ତୁ କଥା ଆସୁଛି ସବୁଠି ଦାବି ହେଉଛି ଯଦି ମନ୍ତ୍ରୀଙ୍କ ଫୋନ୍ କଲ୍ ଡିଟେଲ୍ସ ଯାଞ୍ଚ କରାଯାଏ, ଗୋବିନ୍ଦ ସାହୁର ଫୋନ୍ କଲ୍ ଡିଟେଲ୍ସ ଯାଞ୍ଚ କରାଯାଏ ତାହେଲେ ସବୁ ସତ ସାମ୍ନାକୁ ଆସିବ, ମନ୍ତ୍ରୀ କେତେଥର କଥା ହେଉଥିଲେ, କ'ଣ କଥା ହେଉଥିଲେ ସବୁ ସାମ୍ନାକୁ ଆସିବ। କିନ୍ତୁ ପୋଲିସ ତଦନ୍ତ ଭିତରେ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରୁଛି, ତାହେଲେ ଆପଣଙ୍କ ଷ୍ଟାଣ୍ଡ କ'ଣ ରହିବ? ବୋଧହୁଏ ଶ୍ରୀଯୁକ୍ତ ଲେଙ୍କାଙ୍କ ସହିତ ଯୋଗାଯୋଗ ହେଇପାରୁନି, କିନ୍ତୁ ଆଶା କରୁଛୁ ଯେ ପୁଣି ଥରେ ଚେଷ୍ଟା କରିବୁ ଏବଂ ଖୁବ୍ ସମୟ ମଧ୍ୟ ଆମ ପାଖରେ କମ୍ ଅଛି, ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ରାଜ୍ୟବାସୀ ଏହା ଆଶା କରିବେ ଯେ ବିରୋଧୀ ଆଉ ପଛକୁ ହଟିବେ ନାହିଁ, ସରକାରଙ୍କୁ ଦୋହଲାଇବେ। ପୁରା ଘଟଣା ନେଇ ଆମେ ଆଲୋଚନା କରୁଥିଲୁ ଯେ ମମିତା ମେହର ଘଟଣାରେ ବର୍ତ୍ତମାନ ସାରା ରାଜ୍ୟବାସୀ ଏ ଅପେକ୍ଷାରେ ଅଛନ୍ତି ଯେ ଅଭିଯୁକ୍ତ କେଉଁମାନେ, କାହିଁକି ଗୋଟିଏ ଘରୋଇ କଲେଜକୁ ଏତେ ମାତ୍ରାରେ ଅନୁକମ୍ପା ଦିଆଯାଉଥିଲା, କାହିଁକି ସେଠି ମାଳ ମାଳ ମନ୍ତ୍ରୀ ସେଠି ଏକଜୁଟ୍ ହେଉଥିଲେ, ଗୋବିନ୍ଦ ସାହୁ ଏମିତି କ'ଣ ଖୁସି ଦେଉଥିଲା ମନ୍ତ୍ରୀମାନଙ୍କୁ ଯେଉଁଥିପାଇଁ ସରକାରୀ କଲେଜକୁ ଛାଡ଼ି ଏମାନେ ଘରୋଇ କଲେଜକୁ ଏତେ ଅନୁକମ୍ପା ଦେଉଥିଲେ, ଆଉ ଯେଉଁ ଅଭିଯୋଗ ଆସୁଛି ଯେ ମନ୍ତ୍ରୀମାନଙ୍କୁ ସେଠି ଯୌନ ଶୋଷଣର ଖୁସି ଦେଉଥିଲା, ଯୌନ ଶୋଷଣ ସେଠି ମନ୍ତ୍ରୀମାନେ ଯାଇ କରୁଥିଲେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କୋଠରୀ କରାଯାଇଥିଲା, ପ୍ରତି ମାସରେ ମନ୍ତ୍ରୀମାନେ ସେଠାକୁ ଯାଉଥିଲେ, ଅନ୍ତତଃ ଆଶା କରିବା ଏ ସରକାର ସମୟରେ ଯେଉଁ ନାରୀକୁ ସମ୍ମାନ ଦେବା କଥା କହୁଛନ୍ତି, ଯଦି ପ୍ରକୃତରେ ସରକାର ନାରୀକୁ ସମ୍ମାନ ଦେଉଛନ୍ତି, ବିରୋଧୀମାନେ ଚାହୁଁଛନ୍ତି ଯେ ଯେଉଁମାନେ ଘଟଣାରେ ସମ୍ପୃକ୍ତି ଯେଉଁମାନଙ୍କର ରହିଛି ସେ ଯେତେ ବଡ଼ ପ୍ରଭାବଶାଳୀ ହେଉନା କାହିଁ, ସେମାନଙ୍କ ନାଁ ସାମ୍ନାକୁ ଆସୁ, ସେମାନେ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ ଆଉ ଉଚିତ ଦଣ୍ଡ ପାଆନ୍ତୁ। ଆଶା କରୁଛୁ ଯେ ଏଥର ଆଉ ବିରୋଧୀ ପଛକୁ ହଟିବେନି, ଉଚିତ ଲଢ଼େଇ ହେବ, ଜନ ଆନ୍ଦୋଳନ ହେବ, ଲୋକମାନଙ୍କ ପାଖରେ ସମସ୍ତେ ବିରୋଧୀ ପହଞ୍ଚିବେ ଏବଂ ଯେଉଁମାନେ ଘଟଣାରେ ସମ୍ପୃକ୍ତ ସେମାନଙ୍କ ନାଁ ସାମ୍ନାକୁ ଆସିବ ସେମାନେ ମଧ୍ୟ ଦଣ୍ଡ ପାଇବେ ଏବଂ ଖାସ୍ କରି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ସମୟ ଆମ ସହିତ ଯୋଡ଼ି ହୋଇଥିଲେ ଯେ ସ୍ମୃତି ରଞ୍ଜନ ଲେକା ଯୁବ କଂଗ୍ରେସ ସଭାପତି, ଆ ସହିତ ଆଶିଷ ଆଚାର୍ଯ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆଲୋଚନାରେ ସାମିଲ ହେଲେ, ଆପଣଙ୍କର ଗୁରୁତର ସମୟ ଦେଲେ। ସମୟ ସୂଚୀ ଆଜିର ମତକୁ ଏଠି ରଖୁଛୁ, ନମସ୍କାର।